ନମସ୍କାର ସାଙ୍ଗମାନେ। କୁହାଯାଏ ମଣିଷର ହୃଦୟର ରାସ୍ତା ପେଟ ବାଟ ଦେଇ ଯାଇଥାଏ। ସେଥିପାଇଁ ତ ମୁଁ ଆଜି ବନେଇଛି ସମସ୍ତଙ୍କର ପ୍ରିୟ ନରମ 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 ଚକୁଳି ପିଠା ଆଉ ଚଟପଟା ମଟର ତରକାରୀ। ଅନେକ ଲୋକ ମୋତେ ପଚାରନ୍ତି, ଜୟସ୍ମିତା, ତୁମେ ଏତେ କାମ ଭିତରେ ଭିଡ଼ିଓ ବନେଇବା ପାଇଁ କେମିତି ସମୟ ପାଅ? ସତ କହିବି ସାଙ୍ଗମାନେ, ଜଣେ ମା ଏବଂ ଜଣେ ଗୃହିଣୀର ଦାୟିତ୍ୱ ତୁଲାଇବା ପରେ ଯେତେବେଳେ ମୁଁ କ୍ୟାମେରା ଆଗକୁ ଆସେ, ସେତେବେଳେ ମୋତେ ଲାଗେ ଯେମିତି ମୁଁ ନିଜକୁ ଖୋଜି ପାଉଛି। ମୋ ପୁଅର ସ୍କୁଲ କାମ ହେଉ କିମ୍ବା ଘରର ରୋଷେଇ, ସବୁଥିରେ ମୁଁ ଖୋଜିବାକୁ ଚେଷ୍ଟା କରେ ଆଉ ସେଇ ଖୁସିକୁ ଆପଣମାନଙ୍କ ସହ ସେୟାର କଲେ ମୋତେ ବହୁତ ଶାନ୍ତି ମିଳେ। ଆଜିର ଏଇ ମଟର ତରକାରୀର ବାସ୍ନା ଯେମିତି ପୁରା ଘର ମହକାଉଛି, ଆପଣମାନଙ୍କର ଭଲ ପାଇବା ବି ମୋ ଜୀବନକୁ ସେମିତି ସୁନ୍ଦର କରିଦେଇଛି। ଆପଣମାନଙ୍କର ଗୋଟିଏ ସପୋର୍ଟ ମୋ ଭଳି ଜଣେ ସାଧାରଣ ଝିଅକୁ ଆଗକୁ ବଢ଼ିବା ପାଇଁ ବହୁତ ଶକ୍ତି ଦିଏ। ଯଦି ଆଜିର ଏଇ ରେସିପି, ଆମର ଛୋଟ କାହାଣୀ ଆପଣଙ୍କୁ ଭଲ ଲାଗିଥାଏ, ତେବେ ପେଜ୍କୁ ଫଲୋ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ କଥା, ଆପଣମାନେ ପିଠା ସହିତ କ'ଣ ଖାଇବା ପାଇଁ ଭଲ ପାଆନ୍ତି? ମଟର ତରକାରୀ ନା କ୍ଷୀର ନା ଆଉ କିଛି? ଦେଖନ୍ତୁ, ମୋର ପିଠା ବି ପୁରା ଫୁଲି ଯାଇଥିଲା। ଏବେ ତାୱା ବସେଇ ଦେଇକି ପୁରା ତାକୁ ଗୋଲ ଗୋଲ କରିଦେମି ପିଠାକୁ। ଦେଖନ୍ତୁ, ବହୁତ ସୁନ୍ଦର ମୁଁ ପିଠା କରିଦେଲି ଓ ବହୁତ ନରମ ବି ହେଇଥିଲା। ହାଲକା ଟିକେ ତେଲ ପକାଇଦେଲି, ହେଇଗଲା ମୋର ପିଠା। ଏବେ ଆମେ ପିଠା ସହିତ ମଟର ତରକାରୀ ଖାଇବା। ରଖୁଛି। Thanks watching my video. Jay Jagannath.